दर्शक बंधु बर्तमान समय है आगामी प्रतिजोगी को यही मंच को निमंत्रण देवा से होंगे आम कुनी प्रतिजोगी सौम्याश्री आचार्य से आसी बालेश्वर
ଅବିନାଶ୍ରୀ। ଆଜ୍ଞା। ତମକୁ ତ ଆମ ଷ୍ଟେଜ୍ ରେ ନାଁ ମିଳି ଯାଇଛି, ତମେ ହଉଚ ନମିତା ମ୍ୟାଡାମଙ୍କର ପିଲା ଦିନ, ମାନେ ବେବି ନମିତା ତମେ ହେଇଯାଇଛ ଏବେ। ତମେ ଜାଣିଛ ତମେ ଗାଇଲା ବେଳେ ସମସ୍ତେ ପୁରା ହଜି ଯାଇଥିଲେ, କିନ୍ତୁ ଜଣେ ଏମିତି ବି ଅଛନ୍ତି ଆମ ମଝିରେ ଯିଏ ଲିଟରାଲି ବସି କାନ୍ଦୁଥିଲେ, ସେ ହେଉଛନ୍ତି ଇପ୍ସିତା। ଇପ୍ସିତା, ତମେ କ'ଣ ପାଇଁ କାନ୍ଦୁଥିଲ ମୁଁ ଜାଣିପାରିନି, ବଟ୍ ମୋତେ ଲାଗୁଛି କିଛି ନା କିଛି ତମର ଏଇ ଗୀତ ସହିତ କନେକ୍ସନ୍ ଅଛି କି ଲିଙ୍କ୍ ଅଛି, ଯେଉଁଥିପାଇଁ ତମେ ଲିଟରାଲି ସେଠି ବସି କାନ୍ଦୁଥାଅ। କାରଣ କ'ଣ କହିପାରିବ? ଆକ୍ଚୁଆଲି ମ୍ୟାମ୍, ଯେତେବେଳେ ମୋ ଲାଇଫ୍ରେ ଯେତେବେଳେ କିଛି ଦୁଃଖ ଆସେ, କିଛି ବି ମୋତେ ଲାଗେ ମୁଁ ବହୁତ ଇମୋସ୍ନାଲ୍ ଅଛି, ସେ ଟାଇମ୍ରେ ମୁଁ ଏହି ଗୀତଟା ଶୁଣିକି ବହୁତ କାନ୍ଦେ। ତ ମୋତେ ସେ ଟାଇମ୍ କଥା ଆକ୍ଚୁଆଲି ମନେ ପଡ଼ିଗଲା, ମାନେ ତା ଗୀତରେ ଏତେ ଫିଲିଙ୍ଗସ୍ ଥିଲା, ତ ମୁଁ ଶୁଣିକି ମାନେ ତମେ ନିଜକୁ ହାଲକା କରିଦିଅ ସବୁବେଳେ, ଯେତେବେଳେ ଏ ଗୀତଟି ଶୁଣ ଯେତିକ ମନର କଷ୍ଟ ଥାଏ ସବୁ କଷ୍ଟ ଚାଲିଯାଏ। ବହୁତ ବହୁତ ଧନ୍ୟବାଦ। ଇନଫ୍ୟାକ୍ଟ ମୋ ମତରେ ଏଇଟା ଗୋଟେ ଭଲ ଜିନିଷ ଯେ ଯଦି ଗୋଟେ ଗୀତ ଜଣଙ୍କ ମନକୁ ଏତେ ହାଲକା କରିଦେଉଛି, ତାହେଲେ ତା ବହୁତ ବଢ଼ିଆ ଗାଇଲା ମ୍ୟାମ୍, ବହୁତ ବଢ଼ିଆ ଗାଇଲା। ଥ୍ୟାଙ୍କ ୟୁ ଦିଦି। ସୌମ୍ୟାଶ୍ରୀ, ତମେ ଏଠି ଗୋଟେ ଫ୍ୟାନ୍ ବନେଇ ସାରିଲଣି, ପ୍ରତିଯୋଗିତା ଚାଲିଛି, ତା ଭିତରେ ଦେଖ ତମେ ଆମ ପ୍ରତିଯୋଗୀମାନଙ୍କ ମନ ବି ଜିତୁଛ, ତେବେ ଦେଖିବା ଆମ ମହାଜଜ୍ମାନଙ୍କୁ ତମକୁ କ'ଣ କମେଣ୍ଟ ଦେଉଛନ୍ତି। ଓକେ ଓକେ, ଆଗେ ପଚାରିବି ଶାନ୍ତି ମ୍ୟାଡ଼ାମ ଆପଣଙ୍କୁ। ଛୋଟ ନମିତା, ଲୋ କ'ଣ ଗାଇଲୁ? ମାନେ ଏତେ ଭାବ ତା ଗୀତରେ ଥିଲା, କୁନି ଝିଅଟା, ସିଏ କ'ଣ ବୁଝୁଛି ଭଲ ମନ୍ଦ ମୁଁ ବୁଝିପାରୁନି, କିନ୍ତୁ ଏତେ ଜମେଇକିରି ଗାଇଲା, ତୁ କିଛି ବୁଝିପାରୁଛୁ ମା ଗୀତର? ଓହୋ ଭଗବାନ, ତତେ ମା ସାହା ହୁଅନ୍ତୁ ସେମିତି। ପୁଅ କିଛି ବୁଝୁନି, ପୁରା ଚୁଁକିରି ଗଳାଟି କେତେ ସୁନ୍ଦର ଯାଉଛି ଆସୁଛି, ଭଗବାନ କରନ୍ତୁ ତେମିତି ଆହୁରି ଆହୁରି ଉପରକୁ ଯା। ବହୁତ ବଢ଼ିଆ ଗାଇଲୁ, ଗଡ୍ ବ୍ଲେସ୍ ୟୁ। ବହୁତ ବହୁତ ଧନ୍ୟବାଦ। ଦେଖ ତମେ ନମିତା ମ୍ୟାମଙ୍କ ପିଲାଦିନ ଆଣିଛ ମାନେ ତମର ସବୁ କିଛି ଭଲ ହିଁ ହବା ଆରମ୍ଭ ହେଇଗଲା ଏଉଠୁ। ଆମ ସ୍ପେଶାଲ ଜଜ୍ ସୁବାସ ଭାଇନା, ତମେ ଯଦି ନମିତା ମ୍ୟାଡାମଙ୍କର ପିଲାଦିନ, ନମିତା ମ୍ୟାଡାମ ଯେମିତି ବର୍ତ୍ତମାନ ସାରା ଓଡ଼ିଶାରେ ସାରା ଭାରତରେ ଚହଳ ପକେଇଛନ୍ତି, ସେମିତି ତମର ପଥରଟା କ'ଣ ହବ ନା ଶୁଖିଲା ପଥର ହେଇଯିବ, ସେ ଉଡ଼ିଯିବ ଏବଂ ତମ ଭାଗ୍ୟ ଖୋଲିଯିବ। ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ସାର୍। ମାନେ ଏସବୁ କଥା ବୁଝିପାରୁଛ ନା ଶୁଣୁଛ? ଭଲ ଲାଗୁଛି, ବୁଝିପାରୁଛି। ଏବେ ଆସିବି ଆମ ଜଜେସ୍ ମାନଙ୍କ ପାଖକୁ। ମନ୍ମଥ ଭାଇନା, ଏଡ଼ିକି ଟିକେ ବୟସ, କିଛି ବୁଝୁନି କିନ୍ତୁ ଗୀତରେ ଚମତ୍କାର। ଏସବୁ ବ୍ଲେସିଂର କଥା। ଆଜ୍ଞା। ଇଏ ପ୍ରାରବ୍ଧର କଥା। ଆଜ୍ଞା। ନେଇକି ଆସିଛି ଏଠିକାର ମାର୍କିଂ, ଏଠିକାର କମେଣ୍ଟସ, ଏଠି ଏମିତି ଗୋଟେ ଆମେ କହିବୁ, ଫର୍ମାଲିଟି ଚାଲିଛି, ଫର୍ମାଲିଟି କହିବୁ ଆମେ ତ ଯେହେତୁ ବସିଛୁ ଆସନରେ, କହିବୁ ଭଲ କହିବୁ ଖରାପ କହିବୁ, କିନ୍ତୁ ଯେଉଁ ସ୍ତରକୁ ବର୍ତ୍ତମାନ କମ୍ପିଟିସନ ଆସିଲାଣି, ଆଉ ଯେତିକି ପିଲା ପୁଣି ବାଛି ବାଛି ହେଇକିରି ମାନେ କ୍ଷୀର ମରି ମରି ରାବିଡ଼ି, ଯେଉଁ ବେଷ୍ଟ କ୍ରିମ୍ସ ବର୍ତ୍ତମାନ ସବୁ କ୍ରିମ୍ ବାହାରୁଛି, ବର୍ତ୍ତମାନ ଅମୃତ ସାଗର ମନ୍ଥନରୁ ବର୍ତ୍ତମାନ କ୍ରିମ୍ ସବୁ ବାହାରୁଛି, ଅମୃତ ବର୍ତ୍ତମାନ ବାହାରୁଛନ୍ତି, ତେଣୁ ଏଠି ଆଉ କିଛି ଭୁଲ ଭଟକାର କଥା ନାହିଁ, ସେମାନେ ବି ଆଉ ଭୁଲ କରିବେନି ମୁଁ ଜାଣିଛି, କାରଣ ଯେତିକି ସବୁ ପାଇଛନ୍ତି ସେ ତାକୁ ବର୍ତ୍ତମାନ କାମେରା ଲଗେଇକି ହଜମ କରିକିରି ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇକିରି ଖଣ୍ଡା ତଲୱାର ଧରିକିରି ବର୍ତ୍ତମାନ ସରର ଖଣ୍ଡା ତଲୱାର ଗଳାରେ ଯୁଦ୍ଧ ବର୍ତ୍ତମାନ ଚାଲିଛି। ବହୁତ ବଢ଼ିଆ, ଥ୍ୟାଙ୍କ ୟୁ ସାର୍। ଗଳାର ଯୁଦ୍ଧ, ସ୍ୱରର ଯୁଦ୍ଧ ଚାଲିଛି, ଦେଖିବା ତମେ ଏ ଯୁଦ୍ଧରେ କେମିତି ପରଫର୍ମ କରିଛ। ଗୀତା ବା, କ'ଣ ଆପଣ ସିଟ୍ ଛାଡ଼ିକି ଯାଉଛନ୍ତି? ତାଙ୍କୁ ଭଲ ଲାଗିଲାନି? ଦେଖ ଗୀତା ମ୍ୟାଡାମ କ'ଣ ସିଟ୍ ଛାଡ଼ିକି ଯିବାକୁ ବାହାରେ, ସିଆଡ଼େ କ'ଣ ଗଲ ତମେ? ବଦଳୁଛନ୍ତି ଆପଣ, ଏଇଟା ବହୁତ ବଡ଼ ମୁହୂର୍ତ୍ତ ଏବଂ ପ୍ରଥମ ଥର ଏ ମଞ୍ଚରେ ଏମିତି ଘଟୁଛି ଯେଉଁଠି ଜଣେ ଜଜ୍ ନିଜେ ଆସି ଯାଉଛନ୍ତି ଏଠିକି। ପରେ ତାପରେ ଦେଖିବା। ନମିତା ଅଗ୍ରୱାଲ ହବାକୁ ଦିଅ, ତାପରେ ନବ। ସବୁ ନୂଆ ଘଟଣା ଘଟୁଛି ଏ ମଞ୍ଚରେ, ପିଲାମାନେ କଣ୍ଟିନ୍ୟୁଅସଲି ବ୍ୟାକ୍ ଟୁ ବ୍ୟାକ୍ ଏତେ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି, ଆଉ ତା ଭିତରେ ପ୍ରଥମ ଥର ଜଣେ ଜଜ୍ ଆସିକି ପିଲାଙ୍କ ମାନେ ଡାଇରେକ୍ଟ ହାଇଜାକ୍ କରିନେଲେଣି ଏଠୁ, ବଟ୍ ସେଇଟା ତମ ପରଫର୍ମାନ୍ସର ତାକତ ଥିଲା ଯେଉଁଥିରେ କି ଜଜ୍ ବାଧ୍ୟ ହେଉଛନ୍ତି ସିଟ୍ ଛାଡ଼ି ତମ ପାଖକୁ ଆସିବା ପାଇଁ, ଏଇଟା ବହୁତ ବଡ଼ ବ୍ଲେସିଂ। ମୋତେ ଲାଗୁନି ଶବ୍ଦର ବିଶେଷ କିଛି ଦରକାର ଅଛି, ନିଜ ଆକ୍ସନ୍ରେ ଆପଣ ଜଣେଇ ସାରିଲେଣି, ଆଉ କିଛି କହିବିନି ଲୋରିଆ, ଆଉ କିଛି କହିବିନି।
ଆଜ୍ଞା ଆଜ୍ଞା ନା ଆପଣଙ୍କର ଆକ୍ସନ ହିଁ ବହୁତ କିଛି କହିଦେଲା। ବର୍ତ୍ତମାନ ସିଧାସଳଖ ଆସିବି ସିକୁନି ଭାଇନା ଆପଣଙ୍କ ପାଖକୁ। ସ୍ପିଚଲେସ୍ ଯାହା କହିବି ଏଥିରେ କହିବି। ଓକେ ସ୍ପିଚଲେସ୍ ମାନେ ଜାଣିପାରୁଛ ତ ଶବ୍ଦ ବି ନାହିଁ ତମକୁ କିଛି କହିବା ପାଇଁ ମାନେ ଏଇଟା ଭଲ ବହୁତ ଭଲ କଥା। ଏବେ ଆମ ସ୍ପେଶାଲ ଗେଷ୍ଟ ମାନସୀ ମ୍ୟାଡ଼ାମ ମାନେ ସମସ୍ତେ ତ ସ୍ପିଚଲେସ୍ ହେଇଯାଇଛନ୍ତି। ଆଜ୍ଞା ଫାର୍ଷ୍ଟ ଭାବିଲି ଏତେ କୁନିଟେ ଷ୍ଟେଜ୍ରେ ଛିଡ଼ା ହେଲେ କ'ଣ ଗୋଟେ ଚୁଲବୁଲି କ'ଣ ଗୋଟେ ଟିକେ ଗାଇବେ ମାନେ ହାଲକା ଫୁଲକା କ'ଣ। ଯେତେବେଳେ ମ୍ୟୁଜିକ୍ ଷ୍ଟାର୍ଟ ହେଲା ତ ମୁଁ ଟିକେ ସାଇଲେଣ୍ଟ ହେଇଗଲି ଏତେ କୁନିଟା ଏମିତି କ'ଣ ମ୍ୟୁଜିକ୍। ତା'ପରେ ଯେତେବେଳେ ଭଏସ୍ଟା ଆସିଲା ମୁଁ ରିଏଲି ମୁଁ ଭାଇନାଙ୍କୁ କହୁଥିଲି କେତେ କୁନିଟେ କେତେ ସିରିୟସ୍ ଗୀତଟି ସେ ଚୁଜ୍ କରିଛି ଆଉ ଏତେ ସୁନ୍ଦର ଭାବରେ ଗାଉଥିଲା ମାନେ ତା ଭିତରେ ଗୀତର ପ୍ରତ୍ୟେକଟି ୱାର୍ଡ଼କୁ ସେ ସେମିତି ଜଜ୍ କରି କରି ଗାଉଥିଲେ ମୋତେ ବହୁତ ହି ଭଲ ଲାଗୁଥିଲା। ମୁଁ ବି ଏତେ କୁନି ବେଳେ ଏତେ ସୁନ୍ଦର ଗାଇପାରୁନଥିଲି। ମୁଁ ଏବେ ଏଇଠି ନିଶ୍ଚିତ ଭାବରେ ମୁଁ ଜଜେସ୍ମାନଙ୍କୁ ମାନେ ତାଙ୍କ ପାଖରେ ଋଣୀ ରହିବି ଯେ ସେମାନେ ଏତେ ସୁନ୍ଦର ଭାବରେ ପିଲାଙ୍କୁ ତାଙ୍କୁ ଶିଖେଇଛନ୍ତି ଏତେ ବଢ଼ିଆ ଭାବରେ ପ୍ରତ୍ୟେକଟି ୱାର୍ଡ଼କୁ ଏତେ ସୁନ୍ଦର ଭାବରେ ସେ ମାନେ ସେତିକି କୁହ ଯେଉଁଠି କାନ୍ଦି କାନ୍ଦି ମୋତେ ଲାଗିଲା ସେ ବୋଧେ କାନ୍ଦୁଛି କାନ୍ଦି କାନ୍ଦି ଗାଇଛି। ମୁଁ ରିଏଲି ମାନେ ଏତେ ଫିଲିଙ୍ଗସ୍ ମୁଁ ସବୁବେଳେ ଭାବେ ଯେ ବହୁତ ଭାବରେ ହିଁ କେବଳ ଭଜନଟା ଗାଇ ହୁଏ ଆଉ ସେ ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ଭାବେ ଗାଇଲେ ରିଏଲି ସୋମେଶ୍ରୀ ବହୁତ ହି ମାନେ ଭଗବାନ ଆଶୀର୍ବାଦ କରନ୍ତୁ ଏମିତି ସୁନ୍ଦର ଭାବେ ମାନେ ଗାଇ ଚାଲିଥାଉ ବହୁତ ହି ଭଲ ଲାଗିଲା ମୋତେ ବହୁତ ଧନ୍ୟବାଦ। ଆଉ ଜାଗା ଅଛି ପ୍ରଶଂସା ନେବା ପାଇଁ ନା ଟୋକେଇ ଭର୍ତ୍ତି ହେଇଗଲା ପୁରା ଭର୍ତ୍ତି ହେଇନି ଆଉ ଟିକେ ଆହୁରି କେତେ ଲୋଭିଟା ଆମ ଦେଖନ୍ତୁ ଆଉ ପୁରା ସେଇ ଯେଉଁ ମୁଁ ଫାର୍ଷ୍ଟ ଭାବିଲି କୁନି ପାର୍ବତୀ ଛିଡ଼ାଇଛନ୍ତି ମାନେ ତାଙ୍କର ହେୟାର ଷ୍ଟାଇଲ ପୁରା। ତାପରେ ଯେତେବେଳେ ଗାମ୍ଭୀର୍ଯ୍ୟରେ ଗୀତ ପୁରା ଫିଲିଂ ମାନେ ମୁହଁରେ ବି ସେଇଭଳିଆ ପୁରା ହଁ ବଡି ଲାଙ୍ଗୁଏଜ ବି ସେଇଆ ଥିଲା ପୁରା। ତେବେ ତମେ ତ ସମସ୍ତଙ୍କ ଠାରୁ ପ୍ରଶଂସା ସାଉଁଟିଲଣି ଯିଏ ତମକୁ ନିଜ ପିଲାଦିନ ଦେଖୁଛନ୍ତି ତମ ପାଖରେ ତାଙ୍କ ପାଖକୁ ଯିବା ନା ନାଇଁ ନାଇଁ ଯିବାନି ଆଜି ଯିବା ଯିବା କିଏ ସେ ନମିତା ମ୍ୟାମ୍ ଆପଣ କୁହନ୍ତୁ ପିଲାଦିନ ଆଜି କେମିତି ଲାଗିଲା ଆପଣଙ୍କୁ। କୁନି ନମିତା ବଡ ନମିତାର ଇଜ୍ଜତ ରଖିଦେଲା ସୱାଲ ଥା ହୋ ଗୟା ଇଜ୍ଜତ ରହି ଗୟା ବହୁତ ବଢିଆ ଗାଇଲା ଆଉ ଏଇଟା ଏ ଗୀତଟା ମୋର ବହୁତ ଫେଭରେଟ୍ ଗୀତ। ସେ ଯେମିତି କହିଲାନି କି ସେ ଯୋଉ ଇମୋସନାଲ ହେଇ କାନ୍ଦେ ଏ ଗୀତଟା ମୁଁ ବି ମୋର ଯେତେବେଳେ ଶୁଣେବି ସେତେବେଳେ କାନ୍ଦେ ମୋର ବହୁତ ପ୍ରିୟ ଗୀତ ଇଏ ଆଉ ଏତେ ସୁନ୍ଦର ଲେଖା ଏତେ ସୁନ୍ଦର ମ୍ୟୁଜିକ୍ ସେ ଲେଖାକୁ ବି ଯଦି ଯିଏ ଶୁଣିବ ତା ଆଗରେ ଶାନ୍ତି ପାବର୍ତ୍ତମାନ କାନ୍ଦୁଥିଲେ ସେ ଗୀତ ଶୁଣିକି ମୋ ପାଖରେ ବସିକି ଆଉ ମୋତେ କହିଲେ ତୁ ଆଜି କାନ୍ଦିବୁନି ଆଜି ମୁଁ କାନ୍ଦିବି ଏ ଗୀତରେ ତ ମୋତେ କାନ୍ଦୁ କାନ୍ଦୁ ସେ ମୋତେ ଅଟକେଇ ଦେଲେ ନିଜେ ଦେଖିବାକୁ ଲୁହ ବୁହାଇ ଦେଲେ ସିରିୟସଲି ବହୁତ ବଢ଼ିଆ ଗାଇଲୁ ମା ବହୁତ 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 ଧନ୍ୟବାଦ। ଆଜି ତମେ ଚମତ୍କାର କରିଛ ଏ ମଞ୍ଚରେ ସେଥିଲାଗି ଆଶା କରୁଛି ତମକୁ ମାର୍କ ବି ସେମିତି ଚମତ୍କାର ମାର୍କ ମିଳିବ ମିଳିବ ନା ଆହୁରି ଜାଗା ଅଛି ନା। ଆଚ୍ଛା ହଉ ମାର୍କ ଆରମ୍ଭ କରି ମନ୍ମଥ ଭାଇନା ପ୍ରଥମେ ଆପଣଙ୍କ ପାଖରୁ କେତେ ସ୍କୋର ଦେବେ? 8। ବହୁତ ବହୁତ ଧନ୍ୟବାଦ। ଗୀତାପା 9। ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା 9। ଥ୍ୟାଙ୍କ ୟୁ ସାର୍। ବହୁତ ବଢ଼ିଆ ମାର୍କ। ଆରେ ବାପରେ ବହୁତ ଖୁସି। ସେଇ ଖୁସିରେ ଏକଦମ ଆରାମସେ ଯାଇ ନିଜ ସିଟ୍ରେ ବସିଛ। ଓକେ ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ।